ଯୋଉ କ୍ରାଇମବ୍ରାଞ୍ଚ ଟିମ୍ ଯାଇଛି, କ୍ରାଇମବ୍ରାଞ୍ଚ ଟିମ୍ କେଉଁ ଦିଗକୁ ନେଇ ତଦନ୍ତ କରୁଛି ତା ମଧ୍ୟ ଆମେ ସାମ୍ନାକୁ ଆଣିବାକୁ ଚାହୁଁଛୁ। ତେବେ ଫୋନ ଲାଇନ୍ ଯୋଡ଼ି ହେଉଛନ୍ତି ଅବିନାଶ ପୈତଳାଇଙ୍କ ଭାଇ। ତ ମତ ରଖିବେ ଯେ ଆପଣଙ୍କ ଘରେ ବର୍ତ୍ତମାନ କେତେ ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛି ଏବଂ କଣ କେଉଁଭଳି ଭାବରେ ଚାଲିଛି ତଦନ୍ତ? ଏବେ ଆମ ଘରକୁ ତ 4 ଜଣ ଆସୁଛନ୍ତି, ଜଣେ ପୋଲିସ ଆସୁଛନ୍ତି, ଆଉ ଜଣେ ଲେଖୁଛନ୍ତି, ଆଉ ଜଣେ ଲେଡିଜ ଆସୁଛନ୍ତି, ଆଉ ଜଣେ ଜେଣ୍ଟସ ସାର ଆସୁଛନ୍ତି, 4 ଜଣ ଆସୁଛନ୍ତି। ଏମିତି ପଚରା ପଚରି ଆମକୁ ବସେଇକିରି ଚେୟାର, ବୋଉକୁ ଚେୟାରରେ ବସେଇକିରି, ବାପାଙ୍କୁ ଚେୟାରରେ ବସେଇକିରି ପଚାରୁଛନ୍ତି ଯେ କେମିତି କଣ ହେଲା, ପୁଅ କୋଉଠି ଜବ କରୁଥିଲା, ପୁଅ ଗାଁରେ କଣ କରୁଥିଲା, ଏମିତି ସବୁ ପଚାରୁଛନ୍ତି। ଆଉ ମୋ ବୋଉ ବି ବହୁତ କାନ୍ଦିକିରି ତାଙ୍କୁ ଗୋଡ ଧରିକିରି କହୁଛି କି ସେମିତି ଭାରି ମାନେ କଷ୍ଟରେ କହୁଛି ତାଙ୍କୁ। ସେ ତ ତା ଚେଷ୍ଟା ବି ରହୁନି, ଏପର୍ଯ୍ୟନ୍ତ ଆସି 7 ଦିନ ହେଇଗଲା, ତାର ଏବେ ତ ହୋସ୍ ବି ଠିକରେ ଆସୁନି। ତାକୁ ସେଇଠୁ ସାର୍ କହିଲେ କି ସିଆଡେ ନେଇକିରି ବସ, ବସିଲା ବୟାନ ଦେଲା ପରେ ଯାଇ ସିଆଡେ ବସିଛି। ପୈତଳା ଯୋଉ 4 ଜଣ 5 ଜଣ ଯୋଉ ଥାନା ଅଧିକାରୀ ବି ଅଛନ୍ତି ତାଙ୍କ ସହିତ, ଦରିଦ୍ର ଭଞ୍ଜନ ଦାସ ମାର୍ଶାଘାଇ ଥାନାରେ ସେ ବି ଯାଇଛନ୍ତି ତଦନ୍ତ ପରିସରକୁ। ତ ଏଠି ମତେ କହିବେ ଯେ ଯୋଉ 5 ଜଣିଆ ଟିମ୍ ଯାଇଛି, ସେ ପ୍ରଥମେ ପ୍ରଥମ ପର୍ଯ୍ୟାୟରେ ଆପଣଙ୍କ ବୋଉକୁ ମାଙ୍କୁ ଜେରା କରିସାରିଛି ଏବଂ ଆପଣଙ୍କ ମା ମଧ୍ୟ ସେ ପ୍ରତିକ୍ରିୟା ରଖିଥିବେ, କଣ ପ୍ରତିକ୍ରିୟା ରଖିଥିବେ? ତ ଏହାପରେ ଆଉ କାହାକୁ କାହାକୁ ବୋଧହୁଏ ତଦନ୍ତ ବା ପଚରା ଉଚରା କରିବାର ସେମିତି ରହିଛି କି ଆପଣ ସୂଚନା ଦେଇପାରିବେ କାହାକୁ ଏହାପରେ ତଦନ୍ତ କରାଯିବ? ହଁ, ସେ ଲେଡିସ ମ୍ୟାଡାମ ଯୋଉ ଆସିଛନ୍ତି, ମ୍ୟାଡାମ ପଚାରୁଛନ୍ତି ତାଙ୍କ ମାନେ ମୋ ଭାଇ ବୋଉ ଯିଏ ହବ, ମୋ ଭାଇ ଅବିନାଶଙ୍କର ପତ୍ନୀଙ୍କୁ ପଚାରୁଛନ୍ତି ଗୋଟେ ଜାଗାରେ, ଆଉ ଗୋଟେ ଜାଗାରେ ପଚାରୁଛନ୍ତି ବାପା ବୋଉଙ୍କୁ। ପୁରା ଆପଣଙ୍କ ପରିବାର ଠାରୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ପୁରା ମାରାଥନ ଜେରା ଚଲେଇଛି, ଏମିତିକି ଅବିନାଶ ପାଇତାଳଙ୍କ ପତ୍ନୀଙ୍କୁ ମଧ୍ୟ ଚାଲିଛି ପଚରା ଉଚରା। ଆଚ୍ଛା, ଆପଣ ସେଠି ଯୋଉ ମାହୋଲ ରହିଛି ବର୍ତ୍ତମାନ 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ରହିଛି ଏବଂ ତଦନ୍ତ କରୁଛି, ତ ସେମିତି କିଛି ସେଠି ଅଲଗା କିଛି ବିବାଦ ଦେଖା ଦଉଛି କି ଯେ ନା ଘଟଣାକୁ ଘଣ୍ଟ ଘୋଡ଼ାଇବା ପାଇଁ କି ଘଟଣାକୁ ଗୋଟେ ଅଲଗା ମୋଡ଼ ଦେବା ପାଇଁ କିଛି ଚର୍ଚ୍ଚା ହେଉଛି କି? କାହିଁକି ନା ଯେତିକି ସୂଚନା ଆସୁଛି ଯେ ଏଥିରେ ଅନେକ ରାଜନୈତିକ ଖେଳ ବି ପଶିପାରେ, ତ ସେମିତି କିଛି ସମ୍ୟକ ସୂଚନା ଆସୁଛି କି ଆପଣଙ୍କ ପାଖକୁ? ଦେଖନ୍ତୁ, ଏଟା ତ ପ୍ରଶାସକ ଦଳ ଶାସକ ଦଳ ଯାହା ହେଲେ ବି ଚାପିବା ପାଇଁ ଚେଷ୍ଟା କରିବେ, ଯାହାହେଲେ ବି ହଉଛି ଆମର ଗୋଟେ ଷ୍ଟେଟ ଗଭର୍ଣ୍ଣମେଣ୍ଟର କ୍ରାଇମବ୍ରାଞ୍ଚ ନା, ଏବେ କିଛି କହି ହଉନି। ଏବେ ତାଙ୍କ କଥାରୁ ଲାଗୁଛି ଯେ ସେ କିଛି କରିବେ ବୋଲି, ଯେମିତି ଆମକୁ ଗୋଟେ ବିଶ୍ୱାସ ଆସୁଛି ଯେ ସେ କିଛି କରିବେ ବୋଲି। ତେଣୁକରି ଏବେ 2-3 ଦିନ ଖଣ୍ଡେ ଆମେ ଦେଖୁଛୁ ଯେ ସାର୍ କଣ କରୁଛନ୍ତି, କ୍ରାଇମବ୍ରାଞ୍ଚ କଣ କରୁଛନ୍ତି, ନହେଲେ ଆମେ ଆଉ ଥରେ ବି ଇଏ କରିବୁ, ଆଉ ଥରେ ବି କହିବୁ ଯେ ଏଟା CBIକୁ ଦିଆଯାଉ ବୋଲି। ନିଶ୍ଚିତ ଭାବରେ ପୈତଳା ଆମେ ରହିଛୁ ସେଇ ପର୍ଯ୍ୟନ୍ତ ଏବଂ ପୁରା ଯାହା କହିଥିଲୁ, ଯାହା ପ୍ରତିଶ୍ରୁତି ଦେଇଥିଲୁ ଯେ ଘଟଣାର ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସତ୍ୟର ସାମ୍ନା କରିବୁ ଏବଂ ସତ ହିଁ ସାମ୍ନାକୁ ଆଣିବୁ। ଯେଉଁ ଘଟଣାକୁ ନେଇ ଆପଣଙ୍କ ଘରେ ଆଜି 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛି, ପ୍ରଥମ ପର୍ଯ୍ୟାୟରେ ଆପଣଙ୍କ ମାଙ୍କୁ ବା ଅବିନାଶ ପୈତଳାଙ୍କ ମାଙ୍କୁ ମାରାଥନ ଜେରା କରିଛି, ପଚରା ଉଚରା କରିଛି ଏବଂ ଅନେକ ସଙ୍ଗୀନ ତଥ୍ୟ ମଧ୍ୟ ମିଳିଛି। ଏହାପରେ ବର୍ତ୍ତମାନ ସୁଦ୍ଧା ଯାହା କହୁଥିଲେ ଆପଣ ଯେ ଏବେ ଅବିନାଶ ପୈତଳା ଥିଲେ, ତାଙ୍କ ପତ୍ନୀକୁ ଜଣେ ମହିଳା କର୍ମଚାରୀ ପଚରା ଉଚରା ଚଲାଇଛନ୍ତି, ତ କେତେ ଦୂର ଏବଂ କେଉଁ ଦିଗକୁ ନେଇ ଏବଂ କେତେ ସମୟ ଧରି ପଚରା ଉଚରା ଚାଲୁଛି ଏବଂ କଣ କ୍ରାଇମବ୍ରାଞ୍ଚ ହାତରେ ଲାଗୁଛି ତଥ୍ୟ, ତାହା ମଧ୍ୟ ସାମ୍ନାକୁ ଆସିବା ଦରକାର। ଏବଂ ଏହା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନଙ୍କର ଯୋଉ ଆଶା ବିଶ୍ୱାସ ଭରସା ରହିଛି ଯେ ଆପଣଙ୍କୁ ନ୍ୟାୟ ଆବଶ୍ୟକ, ଆପଣଙ୍କୁ ନ୍ୟାୟ ଦେବା ନିହାତି ଆବଶ୍ୟକତା ରହିଛି, ତ କ୍ରାଇମବ୍ରାଞ୍ଚ କେତେ ଦୂର ନ୍ୟାୟ ଦେଉଛି ଏଇ ତଦନ୍ତ ପରିସରକୁ, ଆଉ କାହାକୁ କାହାକୁ ଆଣୁଛି? ଏବଂ ଯୋଉ ଗୁଲୁ ପ୍ରଧାନର ନାଁ ଉଠୁଥିଲା ଯିଏକି ଟଙ୍କା ନେଇଥିଲେ ଏବଂ IIC ମଦ ମାଗିଥିଲେ ବୋଲି କହିଥିଲେ, ଟଙ୍କା ମଦ ନେଇକି କାହାକୁ ଦେଇଥିଲେ ନା IIC ତାକୁ କହିଥିଲେ କି ଆଉ କାହାକୁ କହିଥିଲେ, ଏ ବି ମଧ୍ୟ ଆମେ ତଦନ୍ତ ପରିସରଭୁକ୍ତ ହେବା ଦରକାର। ତ ବହୁତ ବହୁତ ଧନ୍ୟବାଦ ପୈତଳାଏ, ତ ଆମେ ପ୍ରତି ମୁହୂର୍ତ୍ତରେ ଆପଣଙ୍କ ସହିତ ଯୋଗାଯୋଗରେ ରହିବୁ ଯେ କ୍ରାଇମବ୍ରାଞ୍ଚ କେତେ ଜଣଙ୍କୁ ଜେରା କରୁଛି ଏବଂ କଣ ତଥ୍ୟ ଆଣୁଛି, ତ ଏ ସମ୍ବନ୍ଧରେ ଆମକୁ ସହଯୋଗ କରିବେ ଏବଂ ପ୍ରତି ମୁହୂର୍ତ୍ତରେ ପୁରା ଅପଡେଟ୍ ଖବର ନେଇ ଆମେ ପହଞ୍ଚାଇବୁ ପ୍ରଶାସନ ପାଖରେ। ବହୁତ ବହୁତ ଧନ୍ୟବାଦ ପୈତଳାଏ। ସମୟରେ କହିଥିଲୁ ଯେ ପ୍ରତ୍ୟେକ ଘଟଣାକୁ ନେଇ ତଦାରଖ କରିବୁ ଏବଂ ସେଇ ଖବର ଉପରେ ପ୍ରତି ମୁହୂର୍ତ୍ତରେ ନଜର ରଖିବୁ। ପୁଣି ସେଇ ଆଉ ଥରେ କହି ରଖୁଛୁ ପୁନର୍ବାର ଯେ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ପହଞ୍ଚି 5 ଜଣିଆ ଟିମ୍ ଆଜି ଆସିଛି ପୁରା ମାରାଥନ ଜେରା କରିବାକୁ ଏଇ ମୃତ୍ୟୁ ଘଟଣାକୁ ନେଇ। ଯେଉଁ ବାଲଣା ଗ୍ରାମ ଥିଲେ ମୂଷା ନାମକ ଯୁବକ ଯାହାଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା ବୋଲି ଅଭିଯୋଗ ହୋଇଥିଲା ଏବଂ ନିଆଁ ଜଳିଥିଲା, ଅପରାଧର ପୁରା ପ୍ରତିବାଦର ସ୍ୱର ଉଠିଥିଲା। ତ ବର୍ତ୍ତମାନ ଆମେ ତାଜା ଭିଜୁଆଲ ଦେଖାଉଛୁ, ପୁରା ସ୍ପଷ୍ଟ ଭିଜୁଆଲ, ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଥିବେ ଯେ ବାଲଣା ଗ୍ରାମରେ ସେ ମୃତକ ମୂଷାଙ୍କ
ପରିବାରଙ୍କୁ ଭେଟୁଛି ଭେଟିଛି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଜେରା ଚାଲିଛି। ହେଉଛି ସେଇ ତାଜା ଭିଜୁଆଲ ଯାହା ଆପଣ କେବଳ ପ୍ରତିଜ୍ଞା ଟିଭିରେ ଦେଖିପାରୁଛନ୍ତି। ଫାଷ୍ଟ ଭିଜୁଆଲ ଆମେ ପହଞ୍ଚାଉଛୁ ଆପଣଙ୍କ ପାଖରେ ଯେ ଏଇ ପାଞ୍ଚ ଜଣିଆ ଟିମ୍ କ୍ରାଇମବ୍ରାଞ୍ଚର ପାଞ୍ଚ ଜଣିଆ ଟିମ୍ ପହଞ୍ଚିଛି ମାର୍ଶାଗାଇ ଥାନା ଅଧୀନସ୍ଥ ବାଲଣା ଗ୍ରାମରେ। ମୃତକ ମୂଷାଙ୍କ ପରିବାର ଲୋକଙ୍କୁ ଚାଲିଛି ପଚରା ଉଚରା। ତେବେ ଦେଖିବାର ବାକି କଣ ଆସୁଛି ଶେଷ ନିଷ୍ପତ୍ତି। ତ ଯୋଉ ମୂଷା ରହିଥିଲେ ଅବିନାଶ ପାଇତଳାଏ ଯାହାଙ୍କର ଗତ ଚାରିଦିନ ତଳେ ମୃତ୍ୟୁ ଘଟିଥିଲା ଏବଂ ପୋଲିସ ପିଟି ପିଟି ମାରିଦେଇଥିବାର ଅଭିଯୋଗ ହୋଇଥିଲା। ପ୍ରତିଜ୍ଞା ଟିଭି ବାରମ୍ବାର ଏ ଖବରକୁ ନେଇ ସାମ୍ନାକୁ ଆଣିଥିଲା ଏବଂ ଏହାର ବିଧିବଦ୍ଧ ତଦନ୍ତ କରିବା ପାଇଁ ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଦାବି ହୋଇଥିଲା। ତେବେ ଗତକାଲି କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶ ଅନୁସାରେ ଗତକାଲିଠାରୁ ଆଜି ଆହୁରି ଅନେକ କର୍ମଚାରୀ ସାମିଲ ହୋଇଛନ୍ତି ଏହି ତଦନ୍ତରେ। ବର୍ତ୍ତମାନ ସୁଦ୍ଧା ଯାହା ବିଶେଷ ସୂଚନା ଆସୁଛି ଏବଂ ଫାଷ୍ଟ ଭିଜୁଆଲ ଆମେ ଦେଖାଉଛୁ ଯେ କ୍ରାଇମବ୍ରାଞ୍ଚର ପାଞ୍ଚ ଜଣିଆ ଟିମ୍ ପହଞ୍ଚିଛି ମାର୍ଶାଘାଇ ବେଲଣା ଗ୍ରାମରେ, ଯିଏକି ଅବିନାଶ ପାଇତଳାଇଙ୍କ ଘରେ, ଏବଂ ପଚରା ଉଚରା ଜାରି ରଖିଛି କିଭଳି ଥିଲା ଘଟଣା, କ'ଣ ପାଇଁ ତାଙ୍କୁ ପୋଲିସ ଗିରଫ କରିଥିଲା। ପୁରା ପରିବାର ସହ ଏବେ ସ୍ଥାନୀୟ ଅଞ୍ଚଳରେ ବେଶ ପରିବେଶ ମାହୋଲ ରହିଛି ଯେ କ୍ରାଇମବ୍ରାଞ୍ଚର ଏଇ ଯେଉଁ ପାଞ୍ଚ ଜଣିଆ ଟିମ୍ ପହଞ୍ଚିଛନ୍ତି ତ କ'ଣ ଆସୁଛି ସେ ସ୍ଥାନରୁ ବା ତାଙ୍କ ପରିବାରରୁ ପ୍ରତିକ୍ରିୟା ତା ମଧ୍ୟ ଆମେ କିଛି ସମୟ ପରେ ଆପଣଙ୍କ ସାମ୍ନାକୁ ଆଣିବୁ। ତ ଫାଷ୍ଟ ଦେଖନ୍ତୁ ଏଇ ଭିଜୁଆଲ, ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ କେବଳ ପ୍ରତିଜ୍ଞା ଟିଭି ମାଧ୍ୟମରେ କ୍ରାଇମବ୍ରାଞ୍ଚର ପାଞ୍ଚ ଜଣିଆ ଟିମ୍ ପହଞ୍ଚିଛି ମାର୍ଶାଘାଇର ବେଲଣା ଗ୍ରାମରେ। ମୃତକ ଯିଏ ରହିଥିଲେ ଅବିନାଶ ପାଇତଳାଏ ତ ତାଙ୍କରି ଘରେ ପହଞ୍ଚି ତ ପୁରା ତନ୍ନତନ୍ନ କରି ପଚରା ଉଚରା କରୁଥିବାର ବିଶେଷ ସୂତ୍ରରୁ ସୂଚନା ଆସିଛି। ତ ଅନ୍ୟପଟେ କ'ଣ ତଦନ୍ତ ହେବ ତାହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଥିଲା ବେଳେ କେଉଁ ଦିଗକୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି ତାହା ଯେତେବେଳେ ଅସ୍ପଷ୍ଟ ହୋଇଛି। ତ ଦେଖିବାର ବାକି କେଉଁ ଦିଗକୁ ନେଇ କ୍ରାଇମବ୍ରାଞ୍ଚ କରୁଛି ତଦନ୍ତ ଏବଂ ଏହି ପାଞ୍ଚ ଜଣିଆ ଟିମ୍ରେ ଏବେ ସାମିଲ ହୋଇଛନ୍ତି ମାର୍ଶାଘାଇ ଥାନାର ଦରିଦ୍ର ଭଞ୍ଜନ ଦାସ ଜଣେ ଏସ୍ଆଇ, ସେ ବି ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ତ ଏହି ପାଞ୍ଚ ଜଣିଆ ଟିମ୍ କ'ଣ ସେଠୁ ତଥ୍ୟ ଆଣୁଛନ୍ତି ଖୁବ୍ ଶୀଘ୍ର ଆମେ ପୁଣି ସେହି ଫାଷ୍ଟ ଭିଜୁଆଲ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବୁ। ନମସ୍କାର, ବର୍ତ୍ତମାନ ଖବର ପଏଣ୍ଟ ରଖୁଛୁ।